ଛାଡ଼ ଖାଇର ଅର୍ଥ ହେଉଛି ଛାଡ଼ ଖାଇ, ଯାହା ଛାଡ଼ିଥିବେ ସେଇଟାକୁ ଖାଇବେ। ଚାରି ମାସରେ ଯେମିତି 4ଟି ଦ୍ରବ୍ୟ ବା ଭୋଜନକୁ ଯେପରି ବର୍ଜନ କରାଯାଇଥାଏ, ଶାଗ, ଦହି, କ୍ଷୀର ଏବଂ ବିରି ଡାଲି। ତ ଏମ କାର୍ତ୍ତିକ ମାସରେ ବିଶେଷ କରି ବିରି ଡାଲିକୁ ବର୍ଜନ କରାଯାଇଥାଏ। କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ହେଉଛି କିଛି ଅଲଗା ପ୍ରକାର। ଲୋକମାନଙ୍କର ଚିନ୍ତାଧାରା ହେଉଛି ଯେ ଆମେ ଯାହା ଛାଡ଼ିଥିଲୁ, ଅର୍ଥାତ୍ ଆମେ ଯେଉଁ ଆମିଷ ଛାଡ଼ିଥିଲୁ ଆମିଷ ଖାଇବୁ। ଆପଣ ଦେଖିବେ ଲୋକମାନେ ପୁରା ବ୍ୟାକୁଳ ଥାଆନ୍ତି, ତାଙ୍କ ମନ ଭିତରେ ପୁରା କ'ଣ କୁହାଯାଏ ଲଡ୍ଡୁ ଫୁଟୁଥାଏ ଯେ ଠିକ୍ ପଞ୍ଚୁକ ସରିବ, ପଞ୍ଚୁକର ନେକ୍ସଟ ଦିନ ଆମେ ଛାଡ଼ ଖାଇ କରିବୁ। ଛାଡ଼ ଖାଇରେ କ'ଣ କରିବୁ ନା ଆମେ ଜୀବ ହତ୍ୟା କରିବୁ। ଆପଣ ଦେଖିବେ ରାସ୍ତା କଡ଼ରେ କେଉଁଠି କିଏ ଲୁଚେଇକି, କେଉଁଠି କିଏ ଓପନଲି, କେଉଁଠି କିଏ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ତ ବିଭିନ୍ନ ପ୍ରକାର ବ୍ୟବସ୍ଥା ଦ୍ୱାରା ଜୀବମାନଙ୍କୁ ହତ୍ୟା କରାଯିବ ସେଦିନ। ଆଉ ଗୋଟିଏ ନୁହଁ କି ଦୁଇଟି ନୁହଁ, ଇଏ ଅନଧିକାର ରୂପରେ, ଅବୈଧ ରୂପରେ ଲକ୍ଷାଧିକ ଜୀବମାନଙ୍କୁ ହତ୍ୟା କରାଯିବ ସେଦିନ। ମୁଁ ଭାବୁଛି ଯଦି ସେଦିନ ମଣିଷମାନଙ୍କୁ ହତ୍ୟା କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏଟାକୁ ସରକାର ନିଶ୍ଚିତ ଉପରେ ଗୋଟେ ନିୟମ ଜାରି କରିଥାନ୍ତେ କି ନାଇଁ ମଣିଷମାନଙ୍କୁ ହତ୍ୟା କରିବା ଉଚିତ ନୁହଁ। କିନ୍ତୁ ଯେହେତୁ ନିରୀହ ପଶୁମାନଙ୍କୁ ହତ୍ୟା କରାହେଉଛି, ଯିଏକି କେହି ପାଟି ଖୋଲିକି କିଛି କହିପାରୁନାହାନ୍ତି ଯେ ମୋତେ ମାରନି ବୋଲି, କି ତାଙ୍କ ଉପରେ କିଛି ନୀତି ନିୟମ ମଧ୍ୟ ଲଗାଯାଉନି, ତାଙ୍କ ଉପରେ କିଛି ନୀତି ନିୟମ ମଧ୍ୟ କରାଯାଉନି। ଇଏ କେଉଁଭଳି ଅବ୍ୟବସ୍ଥା! ଆପଣଙ୍କର ଜିଭାର ଲାଳସା ପାଇଁ, ଆପଣଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ଆପଣ ଗୋଟେ ସାଧାରଣ ଜୀବକୁ, ଯେଉଁ ଜୀବ କି ଆପଣଙ୍କର କିଛି କ୍ଷତି କରିନି, ଯେଉଁ ଜୀବ ଆପଣଙ୍କର କୌଣସି ବିପଦ ଆପଣଙ୍କ ଉପରକୁ ଆଣିନି, ସେଭଳି ଏକ ନିରୀହ ଜୀବକୁ ଆପଣ ହତ୍ୟା କରିଦେଉଛନ୍ତି ନିଜର ଜିଭାକୁ ସନ୍ତୁଷ୍ଟ କରିବା ପାଇଁ, ନିଜର ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ। ଛାଡ଼ ଖାଇର ଅର୍ଥ ଆଜ୍ଞା ସେଇଟା ନୁହେଁ, ବିଲକୁଲ ବି ନୁହେଁ।